ଭତ୍ତା ନପାଇ ଉପବାସ ରହୁଛନ୍ତି ଦିବ୍ୟାଙ୍ଗ ଦୁର୍ଯ୍ୟୋଧନ। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ, ପରଦୁଆରେ ହାତ ପାତୁଛି ଦୁର୍ଯ୍ୟୋଧନ। ଦୁନିଆ ଦେଖିପାରୁ ନଥିବା ଦୁର୍ଯ୍ୟୋଧନ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ଦୁର୍ଯ୍ୟୋଧନ ଦଳାଇ ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରିସିଂହପୁର ପଞ୍ଚାୟତ ଅଧୀନ 13 ନମ୍ବର ୱାର୍ଡ ଜେନାସାହିରେ ତା ଘର। ବିଗତ କିଛି ବର୍ଷ ହେବ ଦୃଷ୍ଟିହୀନ ହୋଇ ଘରେ ପଡ଼ି ରହୁଛନ୍ତି। ପ୍ରମାଣପତ୍ର ହାସଲ କରିବା ପରେ ବି ତାଙ୍କୁ ଭତ୍ତା ମିଳିନଥିଲା। ବାରମ୍ବାର ଅଭିଯୋଗ ପରେ ଗତ 2022 ମସିହା ଜାନୁଆରୀ ମାସଠାରୁ 700 ଟଙ୍କା ଭତ୍ତା ପାଉଛନ୍ତି। ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ନେଇ ମାସ ସାରା ପରିବାର ଚଳାନ୍ତି। ଗତ 2023 ମସିହା ଜାନୁଆରୀ ମାସରେ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ମିଳିଲାନି, ଏହାକୁ ନେଇ ସେ ବ୍ୟାଙ୍କକୁ ଯାଇଥିଲେ। ପରେ ଜମାଖାତାକୁ ଆସିଥିଲା 500 ଟଙ୍କା। ପରମାସ ଫେବୃଆରୀରେ ପଞ୍ଚାୟତ କାର୍ଯ୍ୟାଳୟରୁ ମିଳିଲା 700 ଟଙ୍କା, ଆଉ ମାର୍ଚ୍ଚ ମାସର ଭତ୍ତା ଏଯାଏଁ ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୁର୍ଯ୍ୟୋଧନ ଓ ତାଙ୍କ ପରିବାର। ଭତ୍ତାଟା ମୋତେ ମିଳୁଥିଲା, ମୁଁ ଅନ୍ଧ ଲୋକ, ଆଉ ଭତ୍ତା ତ ଏଇ ମାସ କତୁରୁ ମୋତେ ପଞ୍ଚାୟତ ଭୁଲ କରିକି ଦଉଛି, ମୋତେ ହାତେ ଦବା କଥା ବ୍ୟାଙ୍କ ପଠାଉଛନ୍ତି, ବ୍ୟାଙ୍କ ଭୁଲ କରୁଛି, ମୋତେ ମନା କରୁଛନ୍ତି ବ୍ୟାଙ୍କକୁ ଯିବା ନାହିଁ। ଆମେ କେତେ ଗାଡ଼ି ଖର୍ଚ୍ଚ କରିକି ଯିବି ବ୍ୟାଙ୍କକୁ, ଆଉ ଚଳୁଛି, ମୁଁ ମାଗି ଯାଚିକି ଖାଉଛି ବାବା, ମୁଁ ଏ ଗାଁରୁ ପଚାରନ୍ତୁ, ମୁଁ ମାଗି ଯାଚିକି ଖାଉଛି। ମୁଁ ଯୋଉ 700 ଟଙ୍କା ଭତ୍ତା ପାଉଥିନି ସେତିକି ମୋର ବହୁତ, ଆଉ ମୁଁ ବି ବେଶୀ ଖୋଜୁଥିଲି ନାହିଁ, ତାଙ୍କୁ କହିନି, କହିଲେ ନା ଆଉ ଭତ୍ତା ନାହିଁ, ପଠେଇ ଦେଲେ ବ୍ୟାଙ୍କକୁ 500 ଟଙ୍କା ପାଇନି, ଆଉ ଗୋଟେ ମାସ ହେଉଛି ହାତ ହାତ ଆଣିକି ଦେଲେ, ଆଉ ଏ ମାସ ଟୋଟାଲ ପାଇନି। ବ୍ୟାଙ୍କ ପଞ୍ଚାୟତକୁ ଯାଉଛି, ପଞ୍ଚାୟତ କହୁଛି ବ୍ୟାଙ୍କକୁ ଯାଅ, ବ୍ୟାଙ୍କର କହୁଛନ୍ତି ପଞ୍ଚାୟତକୁ ଯାଅ, ଏମିତିଆ ନଟପଟ ହେଇକି ସାର ତୁମ ଆଶ୍ରୟ ଆମେ ନେଇଛୁ। ମୁଁ କିଛି ସାର ଜାଣିପାରୁନି, କାହାକୁ ଅଭିଯୋଗ କରିବି, ଏମାନେ କହୁଛନ୍ତି ଆମେ ତ ହେଉଛି ଦେଇନୁ, ତାଙ୍କ ଖାତା ପତ୍ର ତ ଆମେ ଦେଇନୁ, ତମେ ଫାଷ୍ଟ ଦେଇଥିଲ, ସେ ଉପରୁ ତାଙ୍କର ଗଭର୍ଣ୍ଣମେଣ୍ଟ ସେ ତାର ପଠାଉଛି, ଆମେ କ'ଣ କରିବୁ? ପଞ୍ଚାୟତ କହୁଛି, ବ୍ୟାଙ୍କକୁ ଗଲା ବେଳକୁ ବ୍ୟାଙ୍କ କହୁଛନ୍ତି ଅନ୍ଧ ଲୋକଟାକୁ ଅଫିସର ନ ଦେଇକି ଏଠି କାହିଁକି ପଠାଉଛନ୍ତି, ଏଠି ହେଉଛି ପଇସା ଆସିନି, ଆମେ କ'ଣ କରିବୁ? ପଞ୍ଚାୟତ ପ୍ରଶାସନ କହୁଛି ବ୍ୟାଙ୍କରେ ମିଳିବ, ଆଉ ବ୍ୟାଙ୍କ କହୁଛି ଆସିନାହିଁ। ଏଭଳି ସମସ୍ୟା ମଧ୍ୟରେ ବିଚରା ଦୁର୍ଯ୍ୟୋଧନ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଆଉ ଦେଖିବାକୁ ବାକି ରହିଲା କେବେ ପଡ଼ିବ ପ୍ରଶାସନର ନଜର। ଚାନ୍ଦବାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।